ଆଜିର ଥିମ୍ ଆଜିର ଦିନର ପ୍ରେସ୍ ବ୍ରିଫିଂର ଥିମ୍ ରହିବ ଭୋଟ ଦେଉଛି ଓଡ଼ିଶା ଓଡ଼ିଶା ଭୋଟ୍ସ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଆଜି 7303 ପୋଲିଂ ଷ୍ଟେସନରେ ଭୋଟିଂ ଚାଲିଛି ଏବଂ ପ୍ରଥମେ ଆମର 5:30ରେ ମକ୍ ପୋଲ୍ କରାଗଲା। ମକ୍ ପୋଲ୍ ସମୟରେ ଆମେ ଦେଖିଲୁ କେତେକ ବୁଥ୍ରେ ଆମର ଯେଉଁ ଇଭିଏମ୍ ଖରାପ ହୋଇଛି ତାକୁ ରିପ୍ଲେସ୍ କରାଯାଇଛି। ଆମର 7303 ବୁଥ୍ରୁ ବ୍ୟାଲଟ୍ ୟୁନିଟ୍ 52 ରିପ୍ଲେସ୍ କରାଯାଇଛି, କଣ୍ଟ୍ରୋଲ ୟୁନିଟ୍ 58 କରାଯାଇଛି, ଆଉ VVPAT 43 ରିପ୍ଲେସ୍ କରାଯାଇଛି। ପ୍ଲିଜ୍ ଡୋଣ୍ଟ ଡିଷ୍ଟର୍ବ, ପ୍ଲିଜ୍ ମେଣ୍ଟେନ୍ ଏଟିକେଟ୍, ଓକେ। ଆଣ୍ଡ କିନ୍ତୁ ଏଇଟା ହେଉଛି ଆମର ଲେସ୍ ଦେନ୍ 1% ଅଫ୍ ଦ ଟୋଟାଲ୍ ନମ୍ବର ଅଫ୍ ବୁଥ୍ସ। ସାଧାରଣତଃ ଦେଖାଯାଇଥାଏ ଯାହା ପ୍ରୋବ୍ଲେମ୍ ଥାଏ ମୁଖ୍ୟତଃ ମକ୍ ପୋଲ୍ ସମୟରେ ଧରା ପଡ଼ିଯାଏ, ସେଥିପାଇଁ ଭୋଟର୍ମାନଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କାରଣ ସାଧାରଣତଃ ଆମର 5% ଅଧିକା ଆମେ BU CU କମିଶନ୍ କରିଥାଉ ଏବଂ ଆମେ 15% ଆମେ ନାଇଁ ଆମେ 25% ଆମେ ସାଧାରଣତଃ 25% BU CU ଏକ୍ସଟ୍ରା କମିଶନ୍ କରିଥାଉ ଏବଂ 35% ଆମେ ଏକ୍ସଟ୍ରା VVPAT ଆମେ କମିଶନ୍ କରିଥାଉ। ତେଣୁ ଆମର ସେକ୍ଟର ଅଫିସରମାନେ VVPAT PUCU ଧରିକି ବୁଲୁଥାନ୍ତି, ଇମିଡ଼ିଏଟଲି ତାକୁ ରିପ୍ଲେସ୍ କରାଯାଏ। ଆମର ଆକ୍ଚୁଆଲି ସବୁଠୁ ବେଶୀ ରିପ୍ଲେସମେଣ୍ଟ ଦରକାର ପଡ଼ିଛି କଳାହାଣ୍ଡି PCରେ, କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଯେଉଁଥିରେ 10 BU ଆଉ 41 କଣ୍ଟ୍ରୋଲ ୟୁନିଟ୍ ଏବଂ 19 VVPAT ରିପ୍ଲେସମେଣ୍ଟ ଦରକାର ପଡ଼ିଛି। କିନ୍ତୁ କଳାହାଣ୍ଡିରେ ଆମେ ଟିକେ ଜାଣିଥିଲୁ ଆଗରୁ, କାରଣ ଆମର ଗୋଟେ ଆମେ ଯେତେବେଳେ EVM କମିଶନିଂ କରିଥିଲୁ ସେତେବେଳେ ଆମକୁ ଜଣାଥିଲା ଯେ ସେଠି ଟିକେ ଯେଉଁ ଲଟ୍ର ଯେଉଁ EVM ଆସିଛି ସେଥିରେ ଟିକେ ଡିଫେକ୍ଟ ପରସେଣ୍ଟେଜ୍ ଅଧିକା ଅଛି, ସେଥିପାଇଁ ଆମେ 50% ପ୍ରାୟ ହାରାହାରି 50% ଅଧିକା ଆମେ EVM ସେଠି କମିଶନ୍ କରିଛୁ। ତେଣୁ ମୁଁ ଏଇ 4 ପାର୍ଲାମେଣ୍ଟ କ୍ଷେତ୍ରର ଯେଉଁ ଭୋଟର୍ମାନେ ଅଛନ୍ତି ସମସ୍ତଙ୍କୁ ଆଶ୍ୱାସନ ଦେବାକୁ ଚାହୁଁଛି ଯେ EVM ତ୍ରୁଟି ଯେଉଁ ଜାଗାରେ ହେବ ସେଠି ଆମେ 30 ଭିତରେ ତାକୁ ରିପ୍ଲେସ୍ କରିବୁ ଏବଂ ସେମାନେ ସୁରୁଖୁରୁରେ ମତଦାନ କରିବେ। ସବୁଠୁ ବଡ଼ କଥା ହେଲା ଯେ ଆମର ଆଜି ଭୋଟର୍ମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ମୁଁ ଆପଣମାନଙ୍କର TV ଚ୍ୟାନେଲରୁ ଯାହା ଦେଖିଲି ବହୁତ ଜାଗାରେ ଲମ୍ବା ଧାଡ଼ି ଲାଗିଛି ଏବଂ ଆମର ପାଗ ମଧ୍ୟ ଅନୁକୂଳ ରହିଛି। ମୁଁ ଯେପରିକି ଆପଣମାନଙ୍କୁ ଆଗରୁ ମଧ୍ୟ କହିଆସିଛି ଏହିସବୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର ବେଶୀ ଭଲ ଭୋଟିଂ ହୋଇଥାଏ, ବିଶେଷ କରି ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡିରେ। ଆଜି ମଧ୍ୟ ଆମେ ଆଶା କରିବା ଏହିସବୁ କନଷ୍ଟିଚୁଏନ୍ସିରେ ଆମର ଭଲ ପୋଲିଂ ହେବ। ଧନ୍ୟବାଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସେଇଟା ହେଉଛି ବିଚ୍ଛିନ୍ନାଞ୍ଚଳ ଯେଉଁଟାକୁ ଆଗରୁ କୁହାଯାଉଥିଲା, ବର୍ତ୍ତମାନ ଯେଉଁ କୁହାଯାଉଛି ସ୍ୱାଭିମାନ ଅଞ୍ଚଳ ମାଲକାନଗିରିର। ଆଗରୁ କ'ଣ ହେଉଥିଲା, ଗତବର୍ଷ ଯେଉଁ ନିର୍ବାଚନରେ 2019ରେ ଏଇ ଅଞ୍ଚଳର 23 ବୁଥ୍ର ଜନସାଧାରଣ BSF କ୍ୟାମ୍ପ ଜନତା ପାଇରେ ଭୋଟ ଦେଇଥିଲେ, କିନ୍ତୁ ଏଥରକ ସେମାନେ ନିଜ ଗାଁରେ ଭୋଟ ଦେଉଛନ୍ତି, ଯେଉଁଗୁଡ଼ା ଗୋଟେ ସବୁଠୁ ଖୁସିର କଥା। ଏବଂ ଯେଉଁ ସେଥିରୁ 10 ବୁଥ୍ରେ ପୋଲିଂ ପୁରା ନୀଲ ଥିଲା, କିନ୍ତୁ ମୁଁ ଯାହା ବର୍ତ୍ତମାନ ମାଲକାନଗିରି କଲେକ୍ଟରଙ୍କଠାରୁ ଖବର ପାଇଲି ଯେ ସେସବୁ ଏରିଆରେ ଏନ୍ଥୁଜିଆଷ୍ଟିକାଲି ବର୍ତ୍ତମାନ ଭୋଟର୍ମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ଆମର ଯେତେବେଳେ ନେକ୍ସଟ ରାଉଣ୍ଡ ପ୍ରେସ୍ ବ୍ରିଫିଂରେ ମୁଁ ଆପଣମାନଙ୍କୁ ତା'ର ଭିଜୁଆଲ୍ ମଧ୍ୟ ଦେଖାଇବି। ତେଣୁ ଏଇଟା ଗୋଟେ ବହୁତ ଭଲ ସକ୍ସେସ୍ ଷ୍ଟୋରି, ଏଇଟା ଏଇଥିପାଇଁ ସମ୍ଭବ ହୋଇପାରିଛି କାରଣ ସେହି ଅଞ୍ଚଳରେ ଆମର ଓଭରଅଲ୍ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଇମ୍ପ୍ରୁଭ୍ କରିଛି, ଆଡ଼ମିନିଷ୍ଟ୍ରେସନ୍ର ବିଶ୍ୱାସ ଅଛି ବୋଲିକି ତେଣୁ ଆମେ ସେଠି ସେହି ଅଞ୍ଚଳରେ ଗାଁରେ ଭୋଟ କେନ୍ଦ୍ର ସ୍ଥାପନ କରିପାରିଛୁ। ଧନ୍ୟବାଦ। SPN କିଛି କହିବେ କି? ମାଇକ୍ ଟେକ୍ କରିଦିଅ, ଏଇଠି ପଳାଇ ଆସ। ଆମର ଯାହା ସିକ୍ୟୁରିଟିର ଇସ୍ୟୁ ଥିଲା ନକ୍ସଲ ଏରିଆରେ, ସେ ଯେଉଁ କୌଣସି ଜାଗାରେ ପ୍ରୋବ୍ଲେମ୍ ହେଇନାହିଁ, ରାତି ସାରା ଆମର ଫୋର୍ସ ପୁରା ଇଣ୍ଟିରିୟର ପକେଟ୍ସରେ ଆଉ ଯେଉଁ ଯେଉଁ ଜାଗାର ପ୍ରୋବ୍ଲେମେଟିକ୍ ଏରିଆ ଆଣ୍ଟିସିପେସନ୍ ଥିଲା ସେ ଜାଗାରେ ପେଟ୍ରୋଲିଂରେ ଥିଲେ, ଅପରେସନ୍ରେ ଥିଲେ, କୌଣସି ଜାଗାରେ କୌଣସି ଅପ୍ରୀତିକର ସିଚୁଏସନ୍ର ସୃଷ୍ଟି ହେଇନାହିଁ। ଅଲ୍ ଦ ମୋବାଇଲ୍ ପେଟ୍ରୋଲିଂସ୍ ଆର୍ ଅନ୍ ଦ ଜବ୍, କମ୍ୟୁନିକେସନ୍ର କୌଣସି ଅସୁବିଧା ନାହିଁ, ଯାହା ସାଇଡୋ ଏରିଆ ଥିଲା ତାକୁ ପୁରା କଭର କରିଦିଆ ହେଇଛି। ଜେନେରାଲି 5 ଅଫ୍ ମୋବାଇଲ୍ ପେଟ୍ରୋଲିଂ ଆମର କଣ୍ଟିନ୍ୟୁ ଚାଲିଛି। ଯେତେ ଆମର ସେକ୍ଟର ଅଫିସର ସାହେବ ଅଛନ୍ତି, ଯାହା
सांगे आम पुलिस गोटे आर्म कन्स्टेबल बस एसपीआर ईवीएम लेके बुलूं सेकेंड लेयर रे आमर सेक्टर पुलिस ऑफिसर मैंने अच्छा थर्ड लेयर रे इंस्पेक्टर मैंने अच्छा जे कि 10 to 12 बुथ्स कवर करूँ गोटे डीएसपी रैंक ऑफिसर अच्छा जे दुटा किंबा तीन टा मोबाइल पेट्रोलिंग एरिया टाक कवर करूँ फाइनाली प्रत्येक एसी रे गोटे गोटे एडिशनल एसपी चार्ज अच्छा जे मोबाइल बुलूं एसपी देमसेल्फ आर डूइंग द मोबाइल पेट्रोलिंग बेसिकली आमर बैकबोन है अच्छी एपर्त सब सुरखुरु आरंभ चली मतदान करने आम समस्त को आह्वान करुच्छू समस्त भारी संख्यार आसतु बगैर को भय बगैर कौन से प्रॉब्लम आसतु भोट दिंतु वी आर हियर टू हेल्प यू आउट ऑल सॉर्ट ऑफ सिक्योरिटी विल बी गिवन थैंक यू ओके थैंक यू विल बी ब्रीफिंग यू फ्रॉम टाइम टू टाइम जदि आपणक आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।